ସେଥିପାଇଁ କହୁଛି, ମୋ କଥା କେହି ଖରାପ ଭାବିବେନି। ଔକାତ ଅଛି ତ ବାପା ମା ମାନଙ୍କୁ ଆଣିକି ପୋଷ, ମାନେ ଖାଇବାକୁ ଦିଅ। କୁକୁର ଚାକର ରକମ ଖଟାଅ ନା। କାହିଁକିନା ଆମର ତ କ୍ଷମତା ନାହିଁ, ଆମେ କାହିଁକି କାହାକୁ ଆଣିକି ଖଟେଇମୁ? ଆଉ ଆମର ଥିଲେ ଆମେ ଆଣିକି ବସେଇ ଖୋଇଥାନ୍ତୁ, ଆମର ନାହିଁ। ସେଇମାନଙ୍କୁ ମୁଁ କହୁଛି, ବାପା ମା ମାନଙ୍କୁ ଯଦି ଆଣିବ, ବସେଇ ଖୁଆଅ। ଆଉ ଯଦି କ୍ଷମତା ନଥିବ, ଆଣ ନା, କୁକୁର ଚାକର ରକମ ଖଟାଅ ନା। ହେଲା, ଏପଟେ ଅଣ୍ଟା ବିନ୍ଧୁଥିବ ମାଆର, ସେଠି ପଡ଼ି ଯାଉଥିବ। ଏପଟେ ଶ୍ୱଶୁର ଯାଇକି, ବାପା ମା ମାନେ ଯାଇକି ସିକୁଡ଼ି କାମ କରିକି ବିନ୍ଧୁଥିବ, କିଛି ଫାଇଦା ନାହିଁ। କ'ଣ ଆମେ ପୋଷୁଛୁ, ପୋଷୁଛୁ, ପୋଷୁଛ କେଉଁଠି? ନା ତମକୁ ସେମାନେ ପୋଷିକି ଦେଉଛନ୍ତି? ତମେ ତ ସେଠିକି ଦେଖିବା ପାଇଁ ଗଲ, ସେ ତ ଏପଟରେ କୁକୁର ଭଳିଆ ଦୌଡ଼ିଲେ ଆଉ ଆଣିକି ପୋଷିଲେ। ଆପଣ ପୋଷିଲେ କେଉଁଠି? ମୁଁ ହକ କଥା କହିଦେଉଛି ବୋଲିକି ସମସ୍ତେ ଖରାପ ଭାବୁଛ। ସାଙ୍ଗମାନେ, ମୁଁ କିଛି ଖରାପ କଥା କହୁଛି? ବାପା ମା ମାନଙ୍କୁ ଯଦି ପୋଷିବ, ବସେଇକି ପୋଷ। ଆଉ ଖଟେଇ ଖଟେଇ ମାରିଲେ ସେଟା ନା କ'ଣ ହେଉଛି? ହବ କି ନା?